ନମସ୍କାର, ଲୋକସ୍ର ଆଉ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଜାଣିବା, ଯେଉଁ ଏରର୍ଟା ଆପଣଙ୍କ ସ୍କ୍ରିନ୍ରେ ଅଛି, ସେହି ଏରର୍ ଆପଣ ଲୋକସ୍ ଆପ୍ ଏଣ୍ଟ୍ରି କଲା ସମୟରେ ଆପଣଙ୍କର ମୋବାଇଲରେ ଆସୁଛି କି? ଯଦି ଆସୁଛି, ତା କାହିଁ କେତେବେଳେ ଆସୁଛି, କାହିଁକି ଆସୁଛି ଓ ତାର ସମାଧାନଟା କ'ଣ? ଯଦି ଆପଣଙ୍କର ଲୋକସ୍ ଆପ୍ରେ ଏଇ ଏରର୍ ଆସୁନି, ତ ଆଗକୁ ଏହି ଏରର୍ ଆସିବାର ଚାନ୍ସେସ୍ଟା ଅଛି। ତ ଯେଉଁମାନଙ୍କର ଆସୁନି, ସେମାନେ ମଧ୍ୟ ଏ ଭିଡ଼ିଓଟାକୁ ପୁରା ଦେଖିନିଅନ୍ତୁ। ତ ଯେତେବେଳେ ତାଙ୍କୁ ଏଇ ଏରର୍ ଆସିବ, ତାର ଇଜିଲି ଏହି ଏରର୍ର ସମାଧାନ କରିପାରିବେ। ତ ଏଇ ଏରର୍ଟା କେତେବେଳେ ଆସୁଛି, ଚାଲନ୍ତୁ ଦେଖିବା। ଲୋକସ୍ ଟ୍ରେନିଂ ଆପ୍ରେ ଓପନ୍ କରିକି ଏଇ ଏରର୍ଟା ମୁଁ ଯେତେବେଳେ ଗୋଟେ ଏସ୍ଏଚ୍ଜିର ପ୍ରୋଫାଇଲ୍ ଏଣ୍ଟ୍ରି କରୁଛି, ମନେ କରନ୍ତୁ ଏଇଟା ପ୍ରୋଫାଇଲ୍ ଏଣ୍ଟ୍ରି କରୁଛି, ଏସ୍ଏଚ୍ଜି ପ୍ରୋଫାଇଲ୍ ଏଣ୍ଟ୍ରି କଲା ସମୟରେ ମୁଁ ଏଠି ନୋ ପ୍ରାଇମେରୀ ଦେଲି, 24 ଦେଲି। ଏବେ ଯେତେବେଳେ ମୁଁ ସେଭ୍ କରିବାକୁ ଯାଉଛି ଏସ୍ ଏଚ୍ ଜି ପ୍ରୋଫାଇଲ୍, ସେଇ ସମୟରେ ଏଇ ଏରର୍ଟା ଆସୁଛି। ଏସ୍ ଏଚ୍ ଜି ପ୍ରୋଫାଇଲ୍ର ବେସିକ୍ ଡିଟେଲ୍ ଯେତେବେଳେ ମୁଁ ସେଭ୍ କରିବାକୁ ଯାଉଛି, ଏଇ ଏରର୍ଟା ଆସୁଛି। ତ ଏଇ ଏରର୍ଟା କାହିଁକି ଆସୁଛି, ଚାଲନ୍ତୁ ଦେଖିବା। ତ ଏଇ ମୁଁ ଯେତେବେଳେ ଏସ୍ ଏଚ୍ ଜିର ଅଲରେଡ଼ି ସବୁ ମେମ୍ବର ଡିଟେଲ୍ସଟା ଏଣ୍ଟ୍ରି କରିସାରିଛି, ତ ଏଇଟା ଠିକ୍ସେ ଏଣ୍ଟ୍ରି ହେଇଛି କି ନାହିଁ ଦେଖିବାକୁ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ସବୁ ଏ ଏସ୍ ଏଚ୍ ଜିର ଡିଟେଲ୍ସ, ମେମ୍ବର ଡିଟେଲ୍ସଟା ଏଣ୍ଟ୍ରି ହେଇସାରିଛି। Only S H G profile entry କରିବାର ଅଛି, ଯେଉଁଟାକି ଏଣ୍ଟ୍ରି କଲା ହେଲେ ଏଇ ଏରର୍ଟା ଆସୁଛି। ତ ଏଇ ଏରର୍ଟା କାହିଁକି ଆସୁଛି, ତ ଦେଖିବା ଚାଲନ୍ତୁ। ଏଇ ଏରର୍ ଆସୁଛି ଗୋଟେ ରିଜନ୍ ପାଇଁ। ମୁଁ ସବୁଠି ଦେଖନ୍ତୁ ଅଲରେଡ଼ି ଟୋଟାଲ୍ ଡିଟେଲ୍ସ ଏଣ୍ଟ୍ରି କରିଦେଇଛି, କିନ୍ତୁ ଦେଖନ୍ତୁ ଏଠି ବି ଏଣ୍ଟ୍ରି କରିଦେଇଛି ଟୋଟାଲ୍ ଡିଟେଲ୍ସଟା। ଏଠି ବି ଏଣ୍ଟ୍ରି ହେଇଯାଇଛି। ତ ୱାନ୍ ବାଇ ୱାନ୍ ଆମେ ଚେକ୍ କରିବାକୁ ପଡ଼ିବ, ଟୋଟାଲ୍ ଆମର ଯେଉଁଟା ଏଣ୍ଟ୍ରି ହେଇଛି ସେଇଟା କ'ଣ ଏଣ୍ଟ୍ରି ହେଇଛି। ଯଦି କିଛି ଭୁଲ ଅଛି, ଆମେ ଫାଷ୍ଟ ଚେକ୍ କରିନେବା। ତ ଏଇ ଏରର୍ଟା ଦେଖନ୍ତୁ, ୱାନ୍ ବାଇ ୱାନ୍ ଆମେ ସବୁ ଚେକ୍ କରିନେବା। ଏଠି ଆମେ ଚେକ୍ କରିବା କ'ଣ, ଆମର ଜେଣ୍ଡରରେ ବି ଭୁଲ ହେଇଥାଇପାରେ। ଯଦି ଏଠି ଫିମେଲ୍ ଅଛି, ଠିକ୍ ଅଛି। ଆମେ ଆଉ ଗୋଟେ ମେମ୍ବର ଦେଖିବା। ଦେଖନ୍ତୁ, ଏଇଠି ଜେଣ୍ଡର ଜାଗାରେ ମେଲ୍ ଏଣ୍ଟ୍ରି ହେଇଛି। ଯେହେତୁ ଆମେ ଏସ୍ ଏଚ୍ ଜି ପ୍ରୋଫାଇଲ୍ରେ ଏହି ଏସ୍ ଏଚ୍ ଜିକୁ ଓମେନ୍ ରେଗୁଲାର ଏସ୍ ଏଚ୍ ଜି ହିସାବରେ ନେଉଛି ଆଉ ଗୋଟେ ମେମ୍ବରକୁ ଆମେ ମେଲ୍ ହିସାବରେ ଏଣ୍ଟ୍ରି କରିଦେଇଛି, ସେଥିପାଇଁ ଏ ଏରର୍ଟା ଆସୁଛି। ଯଦି ଏହାକୁ ଆମେ ଫିମେଲ୍ କରିଦେବା ଆଉ ସେଭ୍ କରିଦେବା, ଚାଲନ୍ତୁ ଦେଖିବା। ନେକ୍ସଟ ଆମେ ପୁଣି ଯାଇକି ଏସ୍ ଏଚ୍ ଜି ପ୍ରୋଫାଇଲ୍ ଏଣ୍ଟ୍ରି କରିବା। ଏବେ ଯେତେବେଳେ ଆମେ ଏସ୍ ଏଚ୍ ଜି ପ୍ରୋଫାଇଲ୍କୁ ଏଣ୍ଟ୍ରି କରିବା, ଆଉ ଥରେ ଏଟାକୁ ମନ୍ଥଲି କରିଦେଉଛି, ଏଟାକୁ ଡେଟ୍ ପକାଇ ଦେଉଛି, 24, ଏଠି ନୋ ପ୍ରାଇମେରୀ ଆକ୍ଟିଭିଟି, ଏଠି ଗୋଟେ ରେଜୁଲେସନ୍ କପିଟା ଅପଲୋଡ଼ କରିଦେବା। ଦେଖନ୍ତୁ, ଏବେ ଏଇ ଏସ୍ ଏଚ୍ ଜି ବେସିକ୍ ଡିଟେଲ୍ସଟା ସେଭ୍ ହେଇଗଲା, ସେ ଏରର୍ଟା ଆସିଲାନି। ତ ଏରର୍ କାହିଁକି ଆସୁଛି? ଯଦି ଆମେ ଓମେନ୍ ରେଗୁଲାର ଏସ୍ ଏଚ୍ ଜି ହିସାବରେ ଏସ୍ ଏଚ୍ ଜିକୁ ଏଣ୍ଟ୍ରି କରୁଛେ ଆଉ କୌଣସି ମେମ୍ବରକୁ ଫିମେଲ୍ ଜାଗାରେ ମେଲ୍ କରିଦେଉଛି, ତ ଏଇ ଏରର୍ଟା ଆସୁଛି। ତ ଆମକୁ ଫାଷ୍ଟ ଚେକ୍ କରିବାକୁ ପଡ଼ିବ ଯେ ଆମେ କେଉଁ କାଟାଗୋରୀର ଏସ୍ ଏଚ୍ ଜି ନେଉଛୁ। ଯଦି ଓମେନ୍ ରେଗୁଲାର ନେଉଛୁ, ଆମର ସବୁ ମେମ୍ବର ଫିମେଲ୍ ହେଇଥିବା କଥା। ଠିକ୍ ସେମିତି ଯଦି ଆମେ ଗୋଟେ PWD S H G entry କରୁଛେ, ତ ସବୁ ମେମ୍ବର ଡିଜାବୁଲ୍ଡରେ ଆମେ ୟେସ୍ କରିଥିବା କଥା। ଡିଜାବୁଲ୍ ସେଲ୍ଫ ଯେଉଁ ଅଛି basic detail, member basic detail, ସେଇଟା ଡିଜାବୁଲ୍ରେ ୟେସ୍ କରିଥିବା କଥା। ଆଉ ଯଦି ଆମେ ଏଠି ସ୍ପେଶାଲ୍ ଏସ୍ଏଚ୍ଜିରେ ଯଦି ପିଭିଟିଜି ଏଣ୍ଟ୍ରି କରୁଛେ, ପିଭିଟିଜି ଏସ୍ଏଚ୍ଜି ହିସାବରେ ଆମର ସବୁ ମେମ୍ବର ପିଭିଟିଜି ହେଇଥିବା କଥା। ଯଦି ହେଇନଥିବ ସବୁ ମେମ୍ବର, ତାହେଲେ ଏଇ ଏରର୍ଟା ଆସିବ। ପିଡବ୍ଲ୍ୟୁଡି କ୍ଷେତ୍ରରେ ଯଦି ସବୁ ମେମ୍ବର ଡିଜାବୁଲ୍, ସେଲ୍ଫ ଡିଜାବୁଲ୍ ହେଇନଥିବେ, ତ ଆମେ ଏଇ ଏରର୍ଟା ଆସିବ। ଆଉ ଏଲ୍ଡରଲି ଏସ୍ଏଚ୍ଜି ଯେତେବେଳେ କରୁଛୁ, ଆମର ପ୍ରତି ମେମ୍ବର 60 ବର୍ଷରୁ ଅଧିକା ହେଇଥିବା ଦରକାର। ଯଦି 60 ବର୍ଷରୁ କମ୍ ମେମ୍ବରକୁ ନେଇକି ଆମେ ମେମ୍ବର ପ୍ରୋଫାଇଲ୍ ଏଣ୍ଟ୍ରି କରିଥିବା ଆଉ ଏଠି ଆମେ ସ୍ପେଶାଲ୍ ଏସ୍ଏଚ୍ଜି, ଏଲ୍ଡରଲି ଏସ୍ଏଚ୍ଜି ଦେବା, ତ ସେ ଏସ୍ଏଚ୍ଜିକୁ ଏଇ ଏରର୍ଟା ଆସିବ। ତ ମେମ୍ବର ମେମ୍ବର ଯେଉଁ ଏଣ୍ଟ୍ରି କରୁଛୁ ଆଉ ଏସ୍ଏଚ୍ଜି ଯେଉଁ ଆମେ କ୍ୟାଟାଗୋରୀ ଚୁଜ୍ କରୁଛୁ, ସେ ଭିତରେ ଯଦି କିଛି ଡିଫରେନ୍ସଟା ହେଉଛି, ତ ଏଇ ଏରର୍ଟା ଆସିବ। ମେନଲି ଆମେ ଯେତେବେଳେ ମୋଷ୍ଟ ମେନଲି ଓମେନ୍ ରେଗୁଲାର SHG entry କରୁଛୁ, ଯଦି ଓମେନ୍ ରେଗୁଲାର ଏସ୍ଏଚ୍ଜି ଏଣ୍ଟ୍ରି କଲା ଟାଇମ୍ରେ ଯଦି କୌଣସି ମେମ୍ବରକୁ ଆମେ ଭୁଲରେ ଫିମେଲ୍ ଜାଗାରେ ମେଲ୍ କରିଦେଇଛେ, ତ ଏଇ ଏରର୍ଟା ଆସୁଛି। ତ ଏଇ ଏରର୍ର ସିମ୍ପଲ୍ ସମାଧାନ ହେଲା, ଆମକୁ ପ୍ରତି ମେମ୍ବରକୁ ଚେକ୍ କରିବାକୁ ପଡ଼ିବ, ଆମେ ଯେଉଁ କ୍ୟାଟେଗୋରୀର ଏସ୍ଏଚ୍ଜି ନେଇଛି, ସେ କ୍ୟାଟେଗୋରୀ ହିସାବରେ ଆମେ ପ୍ରତି ମେମ୍ବରକୁ ଏଣ୍ଟ୍ରି କରିଛେ କି ନାହିଁ। ଯଦି ଆମେ ଠିକ୍ସେ ଏଣ୍ଟ୍ରି ଚେକ୍ କରିଦେବା, ଦେଖିଦେବା, ତାହେଲେ ଏଇ ଏରର୍ଟା ହେଇଯିବ। ବହୁତ ବହୁତ ଜାଗାରେ ଦେଖାଯାଉଛି, ଆମେ ଜଲ୍ଦି ଏଣ୍ଟ୍ରି କଲା ଟାଇମ୍ରେ କିମ୍ବା ଭୁଲରେ କିଛି ଏମିତି ମେଲ୍ ଜାଗାରେ ଫିମେଲ୍ ହେଇଯାଉଛି। ତ ଏହାକୁ ଚେକ୍ କରିବା ପାଇଁ ଆମକୁ ଏଇ ଏରର୍ଟା ଆସୁଛି। ଏଇ ଏରର୍ ଆସିଲା ପରେ, ଆମେ ଚେକ୍ କରିସାରିଲା ପରେ ଏ ଏରର୍ଟା ଚାଲି ଯାଉଛି। ତ ଏଇ ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ କାମକୁ ଆସିବ। ଏ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।